ତୁଡ଼ା ଏଡ଼େ ବଦମାସ କଥା, ଏ ଠାକୁର ପୂଜା ସାରି ଭାଗବତଟା ପଢ଼ା ଆରମ୍ଭ କରିଛି ନାହିଁ, ତୋ ଚଷମାଟା ନାହିଁ ଫୁକ୍ରୁ, ଦେଶ ଚଷମାଟା ଥଟା କରୁଛୁ, ଭଲରେ କହୁଛୁ ମୋ ଚଷମା ଦେ। ଚଷମାଟା ଭାଙ୍ଗିଦେଲେ, ବାରମ୍ବାର ଚଷମା ଭାଙ୍ଗୁଛ ବୋଲି ମୁଁ ଦାମୀ ଫ୍ରେମ୍ ବାଲା ଆଣିଲି, ସେଥିରେ ଆକୁ ବି ଭାଙ୍ଗିଦେଲେ। ଏକଦମ ପାଟି ଚୁପ୍। ସମୟ କେତେ ହେଲାଣି, ତୁ କେତେବେଳେ ସ୍କୁଲ ଯିବୁ? ଆର ବର୍ଷ ତୋର ବୋର୍ଡ ପରୀକ୍ଷା, ପାଠ ସାଠରେ ମନ ନାହିଁ, ଖାଲି ଖେଳ ତାସରେ ମନ। ଯା ଯା କହୁଛି। ପିଲାଟାକୁ ଏତେ ଶାସନ ରଖିବାଟା ଠିକ ନୁହେଁ। ନିଜ ଜୀବନକୁ ତ କାଗଜ କଲମ ଭିତରେ ବାନ୍ଧି ଯା ପାଇଲେ ପାଇଲେ, ସେଥିରେ ନିଜ ପୁଅର ଜୀବନକୁ ସେ କାଗଜ କଲମ ଭିତରେ ସୀମିତ କରିଦେଲେ। ଓହୋ, ଛୋଟ ଛୋଟ କାଗଜ ଚୁକୁଡ଼ାରେ କାଳି ଛିଟା ଯାଇ କେ କେବେ ଜୀବନକୁ ଗଢ଼ିପାରେ ନା ବାପା? ଜୀବନକୁ ଗଢ଼ିବାକୁ ହେଲେ ଅଜସ୍ର ଟଙ୍କା ଦରକାର। ବରଂ ସବୁଠାରୁ ଭଲ ହେବ, ସେ ପ୍ରଫେସନରେ ତାଲା ପକାଇଦେଇ ପାଠପଢ଼ା ବନ୍ଦ କରିଦିଅନ୍ତୁ, ସେଥିରେ ଆମ ମା ବାପାଙ୍କର ମଙ୍ଗଳ ହେବ। ଆଉ ତା ନହେଲେ ଦାରିଦ୍ରତାର ସମୁଦ୍ର ଭିତରେ ପଶି ଆମେ ମା ପୁଅ ଦୁଇ ଜଣ ଯାକ ବୁଡ଼ି ମରିଯିବୁ। ପତ୍ରିକାଟା ବନ୍ଦ ହେଇଗଲେ ହୁଏତ ତମ ପୁଅ କିଛି କରିପାରିବେ, ତାକୁ ଏ ଦୁନିଆଟା ଦେଖାଯିବ, ମଣିଷ କେମିତି ବଞ୍ଚିଛି ସେଇଟା ସେ ଜାଣିପାରିବ। ବାପା, ଏ ଘରକୁ ମୁଁ ବୋହୁ ହେଇ ଆସିଥିଲି, କ'ଣ ଏ ଘରର ଦାରିଦ୍ରତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବା ପାଇଁ, ନା ଏ ଘର ଦାରିଦ୍ରତାର ବିଷ ପିଇ ନୀଳକଣ୍ଠ ସାଜିବା ପାଇଁ? 15 ବର୍ଷ ବାହାଘର ହେଇଗଲା, ଏଇ 15 ବର୍ଷ ଭିତରେ ତମେ ତମ ପୁଅକୁ କେବେ ପଚାରିଛ ତୁ ତୋ ସ୍ତ୍ରୀକୁ କ'ଣ ଦେଇଛୁ? ବରଂ ମୋ ସାଙ୍ଗମାନେ ହାଇ ସୋସାଇଟିରେ ମେଣ୍ଟେନ୍ କରୁଥିବା ବେଳେ ମୁଁ ଭଲ କରି ଖଣ୍ଡେ ଶାଢ଼ୀ ପିନ୍ଧିପାରୁନି, ତାଙ୍କ ସ୍ୱାମୀଙ୍କ ସହିତ ସପିଂ କରୁଥିଲା ବେଳେ ମୁଁ ଘରକୁ ପଦାକୁ ଗୋଡ଼ କାଢ଼ିପାରୁନି, ସବୁବେଳେ ଖଣ୍ଡେ ଲୁଗା ପିନ୍ଧି ଅଫିସ୍ ଗଲେ ଅଫିସ୍ର ଷ୍ଟାଫ୍ ମାନେ ମୋତେ ଟିକେ ହସୁଛନ୍ତି, ସେଠି ମୋ ସ୍ୱାମୀ ଶ୍ୱଶୁରଙ୍କ ପରିଚୟ ଦେବାକୁ ମୋତେ ଘୃଣା ଲାଗୁଛି। ମୋ ବାପା, ଏଇଟା କ'ଣ ତମ ବୋହୁର ବେଜିତ ନୁହଁ? ଭାଇ ବୋହୁ, ଆରେ ଏସବୁ ଜୀବନର ମାପକାଠି ନୁହଁ। କାହା ଜୀବନକୁ ତମେ ମାପକାଠି ମାପୁଛ ବାପା? ମୋ ଚାକିରିଟା ଯଦି ନଥାନ୍ତା ତାହେଲେ ପେଟକୁ ମୁଠିଆଏ ଦାନା ପିଇବା ବି ମୁସ୍କିଲ ହେଇପାରୁ। 4 ମାସର ଘର ଭଡ଼ା ଦିଆଇନି, 3 ମାସର କ୍ଷୀରବାଲା ପଇସା ନେଇନି ବୋଲି ସେ ଖାଲି ଠାରୁ କ୍ଷୀର ବନ୍ଦ କରିଦେବ, 5 ମାସର ସ୍କୁଲ ଫିସ୍ ଦିଆ ହେଇନି, ସାର୍ 5-5 ଜଣ ନୋଟିସ୍ ପଠେଇ ସାରିଲେଣି। ହଉ, ମୁଁ କ'ଣ କରିବି, ମୋତେ ବି କିଛି ବୁଦ୍ଧି ଦେଖାଯାଉନି। ଶେଷରେ କାହା ପର ଛାତ ତଳେ ଜୀବନ ଯିବ, ନହେଲେ କ'ଣ ଗଛ ମୂଳରେ? ନାଇଁ ବୋ, ମୁଁ ଏସବୁ ଚିନ୍ତା କରୁଛି। କ'ଣ ତମେ ଚିନ୍ତା କରୁଛ, କ'ଣଟା ତମେ ଚିନ୍ତା କରୁଛ? ଭାବନା ଭିତରେ ପଶି କେତେଟା ଚଷମା ତମେ ଭାଙ୍ଗିଲ ସେ କଥା ଚିନ୍ତା କରୁଛ? ରାତି ରାତି ଅନିଦ୍ରା ରହି ତମେ କେତେ ଇଲେକ୍ଟ୍ରି ବିଲ୍ ବଢ଼େଇଲଣି ସେ କଥା ଚିନ୍ତା କରୁଛ? ଗୋଟିଏ ବୋଲି ନାତି, ତା ପାଇଁ ତମେ କ'ଣ ରଖିଛ ସେଇଟା ତମେ ଚିନ୍ତା କରିଛ? 7 ପୁରୁଷର କେହି ଗୁଣ ବିଟା ମାଟି ଥିଲା, ଶେଷରେ ସେ ପୁଅ ନାତିଙ୍କ ପାଇଁ ତମେ ରଖିପାରିଲନି, ନହେଲେ ପର ଛାତ ତଳେ ଜୀବନ ଯିବ, ନହେଲେ କ'ଣ ଗଛ ମୂଳରେ? ତମେ ଦେଖିବ ବୋହୁ, ସେସବୁ ଦିନେ ନା ଦିନେ ନିଶ୍ଚୟ ଠିକ ହେଇଯିବ। ହଉ, ସେ ଆଦର୍ଶର ଗୀତା ଭାଗବତ ମୁଁ ସେ ଶୁଣିଲିଣି, ସେସବୁ ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଶୁଣ, ସେ ଆଦର୍ଶର ଗୀତା ଭାଗ ମୋତେ ମଧ୍ୟ ଶୁଣେଇବା ଦରକାର ନାହିଁ, ବରଂ ଭଲ ହେବ ବାପ ପୁଅ ଦୁଇ ଜଣ ସେ ଗୀତା ଭାଗ ତ ଶୁଣ। ଶୁଣ ବାପା, ମୁଁ ଟେବୁଲ ଉପରେ କ୍ଷୀରି କରି ଥୋଇଦେଇଛି, ଯାଇ ଖାଇଦେବ। ହଁ, ଖାଇସାରି ଶିବୁକୁ ସ୍କୁଲରେ ନେଇ ଛାଡ଼ିଦେଇ ଆସିବ।
ହେଲେ ବେଳକୁ କିଛି ପରିବା ନେଇ ଆସିବ। ଶୁଣ ବାପା, ଏ ଚଷମାଟା ତମ ପୁଅକୁ ଦେଇଦେବ, କାହିଁକି ନା ଆଉ ଭଲ ଚଷମା କିଣିବା ପାଇଁ ମୋ ପାଖରେ ପଇସା ନାହିଁ। जेते चापी रखिले भी से छाती फटे निश्चय बाहर बाहर जाए। बापा माया कौन तुम किसी कही तुम्हें किसी कहून कहीं बापा नाई रे अरे बहु कहीं मत कौन कि कह ना बापा तुम मत कथा लुचौ छ तुम हाथ में पचास टंका और चशमा नाई रे कथा कौन कि सुमन चषमाटा पोछ पोछ तले पड़ी भांगीगला आ बो कहला बापा केते दामी चषमा केते खामकियाली खबर पोछवा ठीक तुलवे तम पुओं कहब चषमाटा बजार सजाड़ी आने आ पचास टाँह दे कहला शिव को स्कूल छाड़ आईला बे हाटु दीटा पर नहीं आस कल बापा तुम्हें शिव जो स्कूल को नब आ फेरला बेले तुम्हें पर आसब कौन मुझे माया तुम को अर्डर दे जला नहीं रे अरे बहु कहीं मत अर्डर दबो अरे से तो मत मना करे कहे बापा हमें खाई पी दे घरे बस अरे तू कहल समान मु घरे आ केते बसे भी बाहर टिके बोला बोली कर आइले तो गोड़ दीटा हल्का लगिबनी नहीं बापा कथाटा से नो बापा गोटे बेरोजगार शशुर को खावाक मायार लस के माया तार हिसाब दे थ हाँ बापा ये कलम टाक देख लो बापा यही कलम जीवन केत जीवन समीक्षा कर जड़े वरिष्ठ पत्रकार हिसाब से मत बहुत आवार्ड भी मिली हेल्ले बापा आज गोटे हड़ा बलद आत्मजीवन की समीक्षा करने को जा मुझे हारी जाइए बापा हे सुमन अरे तू सब कौन कही जाऊ बापा कौन करी सुमन अरे अरे परिवार को एत बड़ कष्ट नाते टाटा को स्कूल ने छाड़ा को एत बड़ काम अरे एमती टिके टिके कथा तू एम व्यस्त हो पड़ु बापा हे सुमन अरे अरे एटा तो संसार कथा रे सुमन अरे टिके टिके कथा रे संसार डा भांगी जाए आ संसार होचे एमति गोटिए माटी हांडी जे अरे भांगी गले से सब खपरा हि जा रे आ से खपरा को जेते चेष्टा करले भी जोड़िए रखू से केबे भी जोड़ी पेला बाबा तुमा संसार तो संसार रूप को चालो छपरा घर ऊपर मु नटाटिए भी पकेनी अरे मो पाई तुम संसार भांगी जब कहीं
मो बहुर रोजगार जत घर चलती सी हूँ ए घर मालिक ही आम समस्त को ता कथा मानवा दरकार कहीं अरे कथार अच्छे पा अरे बलद न थी हल बिल न थी चाष मुरबी न थी घर सबू जाए सात आखिर ये प्रत्येक लुह बुंदा मो असहायतार छवि स्पष्ट देखी पड़ी बापा कहीं बापा कहीं मत एम जो छके पूरा ढड़ा करलमल कर बापा कहीं मत संसार दरदा मो बेटे छंदी दल बापा कहीं छंदी दल बापा अरे यहाँ तो जीवन संज्ञा यहाँ संसार नियम सब ठीक सब ठीक रखे लाभ ना रसावती रसावती गुड मॉर्निंग सर कौन कर थुले पंद ए मो झियो को गाढे दे छु नो सर तो ब्रेकफास्ट कर दे छु नो सर तमले तमले मो झियो ए पंद खाइले तमने ब्रेकफास्ट रेडी है जी तो यस सर अंडा ऑमलेट बटर के आलू दम काजू के सब रेडी चले चल मुझे खाइल कोन पाई मु कोन करबी जे सर बेबी मां तो बेबी मां को काम रे व्यस्त हो माने कोन करू छो बेबी कोन आ करबे हम अछंती जे सर बेबी मां को पछरे गुड़े गुड़े मोर सब ठीक है अरे मु आ पारबी नी सर अरे से कोन जाई छी दिन परे दिन मास परे मास वर्ष परे वर्ष बीती जाउछि हेले आज सरले काले के दे देने हेले मो बेबी सेमती कंकी पछरे गोड़ेई चलीछि समयटा जेमती ता पाखरे हार मानी जाइछि से संसार पछरे गोड़ेइबा कथा से आज कंकी पछरे गोड़ौछि बेबी ए बेबी अरे आसिल मा पापा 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 तुमको मो केते थर कहिनी मो कंकी धरिला बेले तुमे मते डाकी बोली बोली से कंकीटा ना पूर किन उड़ी जाउची जम्मा धरा दउनी बेबी पापा पापा से कंकीटा ना भारी दुष्ट मुँह तक जमी धरवाक जाऊँगी पोर कि उड़ी जाऊँगी बापा बापा तुम्हें मत गोटे कंकी आनी धरीदे ना मुझे सहित खेल तु कौन छोट पिला कंकी सहित खेल तु पा बड़ पिलागलु बापा तुम्हें कल सब मत कौ तु बड़ेगलु तु बड़ेगलु तु बड़ेगलु मुड़ी केमी आम बगिचार से कागज गच कंकीटा सब बड़ा बड़ा तू
ତୁ ସେ ଛୋଟିଆ କଙ୍କି ପଛରେ ଗୋଡ଼େଇ ଗୋଡ଼େଇ ତୋ ଆଖିରେ ଏ ଦୁନିଆଟା ବି ଛୋଟ ହେଇଗଲାଣି। ଥରେ ଏ ଦୁନିଆ ବିଷୟରେ ଚିନ୍ତା କର, ଥରେ ବାପାଟା କଥା ଚିନ୍ତା କର ରେ ମା। ପିଲାବେଳେ ତୋ ପଛରେ ଗୋଡ଼ଉଥିବା ଏଇ ବାପାଟା ଆଜି କେମିତି ଥକି ପଡ଼ିଲାଣି, ଆଉ ତୁ କେମିତି ବଡ ହେଇଗଲୁ। ନାଇଁ ମୋର ବଡ଼ ହେବା ଦରକାର ନାହିଁ, ଯୋଉଦିନ ବଡ ହବ ମୁଁ ସେଇଦିନ ବଢେଇବି। ମୁଁ ଆଗେ ଯାଇ ସେ କଙ୍କିକୁ ଧରିବି, ସେ ମତେ ସବୁବେଳେ ଠକି ଦଉଛି। ଏ ମା, ଆରେ ତୁ ସକାଳ ପରେ କିଛି ଖାଇନୁ, ଚାଲ ମା କଙ୍କି ଖାଇଦବୁ। ଆଗେ ସେ କଙ୍କିକୁ ଧରିବି, ତାପରେ ଯାଇ ଖାଇବି, ତାକୁ ମୁଁ ଜମା ଛାଡ଼ିବି। ଏ ମା, ତୁ ପୁରା ପିଲାବେଳେ କହୁଥିଲୁ କଙ୍କି ଧରଣ ମା ମରଣ, ଆରେ କଙ୍କି ଧରିଲେ ତୋ ମା ମରିଯିବ। ପୂର୍ଣ୍ଣ କରିପାରୁନି, ମୋ ଝିଅର ଏଭଳି ଅବସ୍ଥା ଦେଖିଲା ବେଳକୁ ମୋର ଧନ ପ୍ରାଚୁର୍ଯ୍ୟ ସବୁ ମୋ ଆଗରେ ଅର୍ଥ ଶୂନ୍ୟ ହେଇଯାଉଛି। ହେ ଈଶ୍ୱର, ତୁମକୁ କେବଳ ମୋର ଏତିକି ମାଗୁଣି, ତମେ ପଛେ ମୋର ସବୁ ଧନରତ୍ନ ନେଇଯାଅ, ହେଲେ ମୋ ଝିଅକୁ ଭଲ କରିଦିଅ ଠାକୁରେ, ମୋ ଝିଅକୁ ଭଲ। ମୁଁ କେବଳ ତା ପୁଅରେ ଟିକେ ଖୁସିର ହସ ଦେଖିବାକୁ ଚାହେଁ ଠାକୁରେ, ଖୁସିର ହସ। ତମେ ପୁଣି ସେ ପାଗଳି ଝିଅର କଥା ମନେ ପକେଇ କାନ୍ଦୁଛ। ସର୍ବଳର ମଶାଟା ହୁଏତ ସୁଖେଇ ସୁଖେଇ ଯିବ, ହେଲେ ଦେଖ ଆମେ ତାର ବାପା ମା ହେଲେ ବି ତା ଭାଗ୍ୟକୁ କଣ ଆମେ କେବେ ବଦଳି ଦେଇପାରିବା। ତା ଭାଗ୍ୟରେ ଯାହା ଥିବ ସେ ସେଇଆ ଭୋଗିବ। ତା ଭାଗ୍ୟରେ ଯାହା ଥିବ ସେ ସେଇଆ ଭୋଗିବ ବୋଲି ଆମେ ବାପା ମା ହେଇକୁ ତା ଭଲ ମଧ୍ୟ ଟିକେ ବୁଝିବାନି। ଝିଅଟା ଆମର ସକାଳୁ କିଛି ଖାଇନି, ତମର ତା ମା ସେତକ ବୁଝିବା କଣ ତମ କର୍ତ୍ତବ୍ୟ ନୁହେଁ। ମୁଁ ତା ଖାଇବା କଥା ବୁଝୁନି, ଆଉ କଣ ତମେ ବୁଝୁଛ? ଆରେ ବାବା, ଆମ ବେବିର କିଛି ଅସୁବିଧା ହବନି ବୋଲି ତ ମୁଁ ଘରେ ତିନି ତିନିଟା ଚାକର ଆଣି ରଖିଛି ପରା। ମୁଁ କିନ୍ତୁ ଚାହୁଁନଥିଲି ମୋ ଝିଅର ଖବର ଚାକର ମାନେ ବୁଝନ୍ତୁ, କେବଳ ମୋ ଝିଅ ବେବିଣା ପାଇଁ ମୁଁ ତମକୁ ଦ୍ୱିତୀୟ ବିବାହ କରିଥିଲି। ଭାବିଥିଲି ତମେ ମୋ ଝିଅକୁ ଟିକେ ମାର ସ୍ନେହ ଦେବ, ତାକୁ ଟିକେ ମମତାରେ କୋଳେଇବ। ତମେ ତମ ଆଖି ଆଗରେ ମୋ ଝିଅ ଲୁହ, ମୋ କମ୍ପାନୀ ବଡ଼, ମୋ କମ୍ପାନୀ ବ୍ୟତୀତ ତୁମ ଭୂମିରେ ଆଉ କିଛି ନାହିଁ। ଦେଖ ବସେ। ନମସ୍କାର ସାର। ନମସ୍କାର ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ଏ ବିଲ୍ରେ ଟିକେ ସିଗ୍ନେଚର୍ କରିଦିଅନ୍ତୁ। ଦିଅ। ସରକାରକୁ ଯେଉଁ ମାଲ୍ ଡେଲିଭରି ଦେଇଥିଲ ତାର ବିଲ୍ ହେଇଗଲା ନା? ମ୍ୟାଡ଼ାମ, ଏସ୍ ଡି ଓ କହିଛନ୍ତି ବିଲ୍ କରିଦେବେ।
କରିଦେବି ନୁହଁ, ଯେମିତି ହେଲେ ବିଲ୍ଟା ବସି ବସି ଅଫିସରେ କରେଇ ଆଣ। ଅଫିସରେ ବସି ବସି ବିଲ୍ଟା କରି ନ ଆଣିଲେ ବିଲ୍ଟା ପେଣ୍ଡିଂ ହେଇ ପଡ଼ିଥିବ, କେହି ବି ତମ କଥା ଶୁଣିବେନି, କାରଣ ଏଇଟା ହେଉଛି ସରକାରଙ୍କ କଥା, ବୁଝିଲ? ୟେସ୍ ମ୍ୟାଡାମ। ଆଉ ଶୁଣ, ବିଲ୍ଟା ଆଜିରେ ହେଇଯିବା ନିହାତି ଦରକାର। ଉର୍ବଶୀ, ଆରେ ସେ ଫାଇଲ ଗହଳି ଭିତରୁ ବାହାରି ଆସି ଟିକେ ମୋ ଝିଅ କଥା ଭାବ, ସତରେ କ'ଣ ମୋ ଝିଅ ଆଉ ଭଲ ହବନି? ସେ କଥା କିଏ କହିପାରିବ, ସେ କଥା କିଏ କହିପାରିବ? ଆରେ ବାବା, ଆମେ ତ ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ମେଡ଼ିକାଲ ପ୍ରଫେସରଙ୍କୁ ଆମେ ଦେଖେଇଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ ଷ୍ଟେଟମେଣ୍ଟ, ବେବି ମୁଣ୍ଡରେ ଏମିତି ଆଘାତ ଲାଗିଛି ଯେ ଯେଉଁଟାକି ତାର କେବେ ବି ପରିବର୍ତ୍ତନ ହବନି। ମୁଁ ବୁଝୁଛି ଉର୍ବଶୀ, ବେବି ଆଉ ମୋର ଭଲ ହବନି, ହେଲେ ଦେଖ ସେ କଥା କ'ଣ ମୁଁ ଚିନ୍ତା କରୁନି। ଗୋଟେ ବଢ଼ିଲା ମାନସିକ ବିକୃତ ଝିଅ, ଘର ଭିତରେ ରହିଲେ ବାପା ମାଆଙ୍କୁ ଯେ କେତେ କଷ୍ଟ ହୁଏ, ତମେ ତ ରାତି ସାରା ଶୋଇପଡ଼ୁଛ, ହେଲେ ମୁଁ କେତେ ରାତି ଅନିଦ୍ରା ହେଉଛି, ସେ କଥା ତମେ କେବେ ଚିନ୍ତା କରିଛ? ବରଂ ତାର ଟିକେ କିଛି ଅସୁବିଧା ହେଇଗଲେ ସବୁଯାକ ଅଭିମାନ ଲୁହ ଗୁଡ଼ାକ ତମେ ମୋ ଉପରେ ଢାଳି ପକାଉଛ। କିନ୍ତୁ ଦେଖ ମୁଁ କ'ଣ କହୁଥିଲି, ଆଗ ଶୁଣ, ବରଂ ଚାଲ ଆମେ ବେବିର ବାହାଘରଟା କରିଦେବା ଭଲ ହବ। ଆରେ ବେବିନାର ବାହାଘର, ଆରେ ପାଗଳି ଝିଅଟାର ବୋଝ ତ ଆମେ ବାପା ମା ହେଇ ବୋହି ପାରୁନି, ଆଉ ବା କିଏ ବୋହିବ ନା? ବରଂ ତମେ ଗୋଟେ କାମ କର, ବର୍ଷାର ବାହାଘରଟା ଆଗେ ସାରିଦିଅ। ଦେଖ ତମେ ଏ କଥା କେମିତି କହୁଛ, ବଡ଼ ଝିଅ ଘରେ ଥାଉ ଥାଉ ସାନ ଝିଅଟାକୁ ଯଦି ବାହାଘର କରିଦେବା ତାହେଲେ ଏ ଲୋକମାନେ ଆମକୁ କ'ଣ କହିବେ? ତମେ ଦେଖିବ ବେବିନାର ବାହାଘର କରିଦେଲା ପରେ, ବେବିନା ସ୍ୱାମୀ ସଂସ୍ପର୍ଶରେ ଆସିଲା ପରେ ନିଶ୍ଚୟ ପରିବର୍ତ୍ତନ ହେଇଛି। ସାର୍ ମ୍ୟାରେଜ୍ ପରେ ହୁଏତ ବେବିଙ୍କର ନିଶ୍ଚୟ ମାନସିକ ପରିବର୍ତ୍ତନ ଠିକ ହେଇଯିବ। ସମର, ଆରେ ତମେ ବି ସେ କଥା କହୁଛ, ଆରେ ଆଜି ଯାଏ ଯିଏ ହାତରେ ଖାଇ ଶିଖିନି, ନିଜେ କ'ଣ କରୁଛି ନିଜେ ବି ଜାଣିନି, ସେ ଝିଅ ପୁଣି ସ୍ୱାମୀ ନେଇ ସଂସାର କରିବ, ତମେ ଏ କଥା କହୁଛ ନା? ବରଂ ଟଙ୍କା ଲୋଭରେ ହୁଏତ କିଏ ମୋ ବେବିନାକୁ ବାହା ହେଇଯାଇପାରେ, ଆଉ ତାପରେ ସେ ପାଗଳି ବୋଲି ଜାଣିଲା ପରେ ତାକୁ ସେ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିଦେବ। ଶୁଣ, ଯଦି ତମମାନଙ୍କ ପାଇଁ ମୋ ଝିଅ ବୋଝ ହେଇଛି, ତେବେ ଆଜିଠୁ ମୋ ଝିଅ କଥା ମୁଁ ବୁଝିବି। ହଁ, ମୋ ଝିଅ କଥା ମୁଁ ବୁଝିବି, ଏଥିରେ କାହାର ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ଏତେ ଚେଷ୍ଟା କଲେ ବି ଏ ବୁଢା ତାର ମୁଣ୍ଡଟାକୁ ୱାଶ କରି ପାରିବନି। ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି, ସେ ପର୍ଯ୍ୟନ୍ତ ଏ ପାଗଳି ଝିଅଟା ମୋ ରାସ୍ତାରେ ଗୋଟେ କଣ୍ଟା ହେଇଅଛି, ସେ ପର୍ଯ୍ୟନ୍ତ ମୁଁ କେବେ ପପଟର ମାଲିକ ଜାଣି ହେଇପାରିବିନି। ତାହେଲେ କ'ଣ କରିବା ମ୍ୟାଡାମ? ଶୁଣ, ଖାଲି ଗୋଟେ ପାଳ ଭୂତ ସାଜି ଏ ବୁଢାର ଫସଲ କିଆରିକୁ ଜଗିବା ଚିନ୍ତିତ, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଦେଖ ସମର, ତମେ ବି କିଛି ଗୋଟେ ରାସ୍ତା ବାହାର କର, ମୋ ମୁଣ୍ଡରେ କିଛି ବି ସେ ଚାକରଟାକୁ ହାତ କରି ବେବିର ଖାଦ୍ୟରେ ବିଷ ମିଶାଇ ଦିଅ। ବୁଝିଲ ସମର, ତମେ ଯେତେ ସହଜରେ କଥାଟାକୁ କହିଦେଲ ନା, ଆଦିତ୍ୟ ମଙ୍ଗରାଜର ବ୍ରେନ୍ଟା ସେତିକି ଶସ୍ତା ନୁହେଁ। ବିଶ୍ୱମିତ୍ରଙ୍କ ତପଭଙ୍ଗ କଲା ଭଳି ମୁଁ ସିନା ଆଦିତ୍ୟ ମଙ୍ଗରାଜଙ୍କର ବୟସର ତପଭଙ୍ଗ କରିପାରିଛି, ହେଲେ ତା ମନର ତପଭଙ୍ଗ ଆଜି ପର୍ଯ୍ୟନ୍ତ ମୁଁ କରେଇ ପାରିନି। ଆରେ ବାବା ବୁଝୁନ କାହିଁକି, ଏ ତା ଝିଅ ପାଇଁ ପୁରପୁରି ମ୍ୟାଡ୍, ଆଇ ମିନ୍ ପାଗଳ। ପାଗଳଟା ରାସ୍ତାରୁ ହଟିବ କେମିତି? ମୁଁ କେବଳ ବେବିନା ପାଖରେ ଟିକେ ଛଳନାର ମା ଅଭିନୟ କରିଛି, ସେଥିପାଇଁ ବୁଢ଼ା ମୋତେ କମ୍ପାନୀ ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ମୋତେ ଦେଇଦିଏ। ହେଲେ ମନେ ରଖ ସମର, ଯେଉଁଦିନ ସିଏ ମୋର ଛଳନାଟା ଜାଣିଦେବ ଆଉ ତା ସାମ୍ନାରେ ମୋ ଛଳନା ଧରା ପଡ଼ିଯିବ, ମୋତେ ସିଏ କିପ୍ କରି ସବୁଦିନ ପାଇଁ ଆଉଟ୍ କରିଦେବ, ଆଉ ତାପରେ କୋଟି କୋଟି ଟଙ୍କାର ପ୍ରପର୍ଟି ସାରା ଭୂତ ଖାଇଯିବେ ଭୂତ। କ'ଣ କରିବେ କିଛି ଜାଣିପାରୁନି। ତମେ ଗୋଟେ କାମ କର, ଆସ ଚିକିତ୍ସା।
प्रजापति खोजिबा प्रजापति खेल धरिबा नहले ना वर्षा छाड़ी गले प्रजापति घर को पळिबे आ व्यस्त काई कहउछु उदास ससुर दिलचु हां सर्गी होबनी आगो तो टिके घसा घसी करी गरम कर दिए ता पर हमें दुए जाई प्रजापति खोजिबा ना कोन कहउछु भारी बढ़िया हबो भाई हमें तले आसुछु अरे हो तम माने डुपळाओ नहले प्रजापति का एते लोग देखि देले से तोरकी जाई उड़ी जीव जा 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 शीघ्र जा नाले प्रजापति ता घर को पळेबा जा जा नाइस वेरी नाइस बेबी ना माय डार्लिंग मते ना भारी डर लागछ चल ना अलो घर को पळेबा अ मु परा अछि डर कहा को भय कहा को मु परा अछि साहाबा को नाही नाही वर्षा छाड़ी गले आउ कौन ना अरे प्रजापति आम पंझा भितर आने पग भी भल अच्छी चान्स कम्स वान्स आमती चान्स मुझे हाथ छड़ा कर दिए मत धर्म सही आलो असल प्रजापत तू तोर से रंगीन डेणा हल हल तू जेते बले मो पासरे पड़ी चारिचु प्रजापति कौन दरकार
ବୁଝିପାରୁନୁ? ତୁ ଖାଲି ଚୁପଚାପ ଦେଖ, ପ୍ରଜାପତିର ରଙ୍ଗଟା କେମିତି ଫିକା ପଡୁଛି। ଖୋଜିଲେ ବି ମୋ ଝିଅକୁ ମୁଁ ପାଉନି। ଆରେ ଝିଅଟା ମୋର ଏଇଠି ଥିଲା, କୁଆଡ଼େ ଉଭାନ ହେଇଗଲା। ଯେତେ ଯାହାକୁ ଫୋନ୍ କଲେ ବି ଝିଅ ଖବର କେହି ଦେଇପାରୁନାହାନ୍ତି। କ'ଣ କରିବି, କ'ଣ କରୁଥିବ ପାଗଳ ଝିଅଟା? ମୋତେ କେଉଁଠି ଏ ବର୍ଷା ଗଡ଼ଗଡ଼ିରେ ହଜିଯାଇଥିବ, ତାକୁ ଲୋକମାନେ ଟେକା ପଥର ଫିଙ୍ଗୁଥିବେ ନା? ହ୍ୟାଲୋ, ପୋଲିସ ଷ୍ଟେସନ? ହଁ, ମୁଁ ଆଦିତ୍ୟ ମଙ୍ଗରାଜ କହୁଛି, ପୂର୍ବଶ୍ରୀ ଗ୍ରୁପ କମ୍ପାନୀର MD କହୁଛି। ମୋ ଝିଅ ସକାଳକୁ ଚାଲିଯାଇଛି, ତାକୁ ଆମେ ଏପର୍ଯ୍ୟନ୍ତ ଖୋଜିକି ବି ପାଉନୁ। କ'ଣ କହିଲେ? ଠିକ୍ ଅଛି, ତା ଫଟୋ ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ଫଟୋ ଆପଣଙ୍କ କତିକି ପଠେଇ ଦେଉଛି। ହଁ ଥାଉ, ପୋଲିସ ଷ୍ଟେସନକୁ ଆଉ ଫଟୋ ପଠେଇବା ଦରକାର ନାହିଁ। ପୂର୍ବଶ୍ରୀ, ତା ମାନେ ତମେ କ'ଣ ମୋ ଝିଅର ସନ୍ଧାନ ପାଇଲ? ହଁ, କାହିଁ ଏଇ ଏଇ ଆସୁଛି। କୋଉଠି ଥିଲା ମୋ ଝିଅ? ଆମା ଭିତରକୁ ଆ। ଥରେ ଚିନ୍ତା କଲ, ସକାଳେ ପାଇଲି ପୋଲିସ ଷ୍ଟେସନ ଯିବ, ଝିଅଟାକୁ ପୋଲିସ ଷ୍ଟେସନରେ ପୋଲିସ ମାନେ କେତେ କଥା ପଚାରିବେ, କେମିତି କେଉଁ ଅବସ୍ଥାରେ କେଉଁଠି ତମ ସହିତ ଦୁଷ୍କର୍ମ କଲେ, ଆରେ ପାଗଳ ଝିଅଟା କିଛି କହିପାରିବନି। ତମେ ଦେଖିପାରିଲନି ସିସିନା ତା ଦେହର ଓଜନ ଜାଣିପାରୁନି, ତା ବୟସ କ'ଣ ଜାଣିପାରୁନି, ତା ମନ କ'ଣ ଜାଣିପାରୁନି, ହେଲେ ତା ଦେହର ଓଜନକୁ ସେ କ'ଣ ଅନୁଭବ କରିପାରୁନି। ତମେ ଦେଖିଲଟି ସେ କେମିତି କିଛି ନ କହିପାରେ, କେତେ ଜୋରରେ କାନ୍ଦୁଥିଲା, ତମେ ଦେଖିଲଟି? ମୋ ଝିଅ ଆଖିର ପ୍ରତ୍ୟେକ ଅସହାୟ ଲୁହ ବିନ୍ଦୁରେ
ମୁଁ ମୋ ବିଳମ୍ବିତ ଭାଗ୍ୟର ପ୍ରତିବିମ୍ବକୁ ଦେଖିପାରୁଛି। ସେ ଯେମିତି ମୋତେ କାନ୍ଦି କାନ୍ଦି କହୁଛି, ବାପା ମୋତେ ଏମିତି ଜୀବନ ଜୁଇରେ ଜଳେଇବ ମାରିବା ଅପେକ୍ଷା ମୋତେ ମାରି ଦଉନ କାହିଁକି, ମାରି ଦଉନ କାହିଁକି ମୋତେ। ଦୈବ ଯେଉଁଠି ଆମ ପରି ଦୋଷ ଦଉଛି ସେଠି ଆମେ ଦୋଷ ଦେବା କାହାକୁ, ବରଂ ଭଲ ହବ ଆମେ ବେବିନାର ବାହାଘରଟା କରିଦବା। ସେ ବାହାଘର ପୁଣି ବେବିନାର, ଗୋଟେ ପାଗେଳି ଆଉ ଦର୍ଶିତା ଝିଅର। ଦେଖ ଏକଥା କିଏ ଜାଣିଛି, ଘରର କଥା ଘରର ଚାରିକାନ୍ଥ ଭିତରେ ରହିବ। ଗୋଟେ ଗୋଟେ ଗରିବ ପୁଅ ଦେଖି ବେବିନା ଠାରୁ ବାହାଘର କରିଦେବା, ଆଉ ବାହାଘର ସରିଗଲେ ଝିଅ ଜୁଆଇଙ୍କୁ ସବୁଦିନ ପାଇଁ ଆମ ପାଖକୁ ନେଇ ଆସିବା, ଆଉ ଦରକାର ପଡ଼ିଲେ ସେମାନଙ୍କ ନାଁରେ ଆମେ ଏତେ ଟଙ୍କା ରଖିଦେବା ଯେ ସେମାନେ ବସି ବସି ଖାଇଲେ ବି ସରିବନି, ନା କ'ଣ କହୁଛ? ଠିକ୍ ଅଛି, କ'ଣ ବା ମୁଁ ଆଉ କହିବି, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ଉର୍ବଶୀ ଆସିଥିଲେ ମୁଁ ତାଙ୍କ ସହିତ ଗାଡ଼ିରେ ଚାଲି ଆସିଲି, ଆପଣ ଯେ ମୋତେ ଘରକୁ ଡକେଇଥିଲେ। କଥା କ'ଣ କି ମାୟା? ମ୍ୟାଡ଼ାମ ମାନେ ମୁଁ ଏବେ ଟିକେ ବେଶୀ ଟେନସନରେ ରହୁଛି। କାହିଁକି ମ୍ୟାଡ଼ାମ? ଦେଖ ମାୟା, ତମେ ମୋ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ହେଲେ ମଧ୍ୟ ମୋ ପର୍ସନାଲ ସେକ୍ରେଟାରୀ ଭାବରେ କାମ କରିଆସିଛ, ଆଉ ମୁଁ ସବୁବେଳେ ମୋ ଘର କଥା ତମ ଆଗରେ କୁହେ, କାରଣ ମୁଁ ତମକୁ ସେତିକି ନିଜର ଭାବେ। ତେଣୁ ମୁଁ ଭାବୁଛି ଆଜି ଯେଉଁ ପ୍ରୋବ୍ଲେମଟା ମୋର ହେଇଛି ତମେ ହିଁ କେବଳ ଚାହିଁଲେ ସଲ୍ଭ କରିପାରିବ, କୁହ ମୋ କଥା ରଖିବ ନା ନାହିଁ? କ'ଣ ହେଇଛି ମ୍ୟାଡ଼ାମ? ଏ ମୋ ବଡ଼ ଝିଅ ବେବିନା, ତାର ଚିନ୍ତାଟା ମୋତେ ସବୁବେଳେ ଖାଲି ବ୍ୟସ୍ତ କରି ପକାଉଛି। ତମେ ଯଦି ଟିକେ ଚେଷ୍ଟା କରୁ ତ ମୁଁ ବେବିନାର ବାହାଘରଟା କରିଦିଅନ୍ତି। ମ୍ୟାଡ଼ାମ ଗୋଟେ ପାଗଳିକୁ ବାହାଘର ଦେବେ? ଶୁଣ, ତା ମନଟା ସିନା ପାଗଳି, ହେଲେ ତା ଦେହଟା ତ ଆଉ ପାଗଳି ନୁହଁ ନା। ତା ଦେହର ଜମ୍ବର୍ଣ୍ଣ ସମ୍ଭାରକୁ ଦେଖିଲେ ସ୍ୱର୍ଗର ପରି ବି ତା ପାଖରେ ଫିକା ପଡ଼ିଯିବେ। କହୁଥିଲି କି ବେଶୀ କିଛି ନୁହଁ, ସେମିତି ହାଇ ଷ୍ଟାଟସ୍ ବି ନୁହଁ, ଗୋଟେ ମୂର୍ଖ ଅଶିକ୍ଷିତ ଧନ ସମ୍ପାଦ ନଥିଲେ ଚଳିବ, ଏମିତି ଗୋଟେ ପୁଅ ଠିକ୍ କରିଦେଲେ ତାର ବାହାଘରଟା ମୁଁ ତା ସହିତ ସାରିଦିଅନ୍ତି। କିନ୍ତୁ ମ୍ୟାଡ଼ାମ ଗୋଟେ ପାଗଳିକୁ ବା ହବ ବା କିଏ? ତମେ ତାକୁ ଲୋଭ ଦେଖେଇବ। ଦେଖ ଯିଏ ମୋ ଝିଅ ବେବିନାକୁ ବାହା ହବ ତାକୁ ପ୍ରଥମେ ଗୋଟେ ବିଲ୍ଡିଂ ଦେବି, ଆଉ ନଗଦ 50 ଲକ୍ଷ ଟଙ୍କା ମଧ୍ୟ ଦେବି, ଆଉ ସ୍କର୍ପିଓ ଗାଡ଼ି ଗୋଟେ ଦେବି। ବେବିନା ଟେନସନ୍ ତାକୁ ନେବାକୁ ପଡ଼ିବନି, ବାହାଘର ପରେ ମୁଁ ଦରକାର ପଡ଼ିଲେ ବେବିନା ପାଇଁ ଚାକର ଚାକରଣୀ ଦୁଇଟା ବି ପଡ଼ିବ। ଆଉ ମନେ ରଖ ଏସବୁ ବିନିମୟରେ ମୋର କେବଳ ଦରକାର ମୋ ବେବି ମୁଣ୍ଡରେ ଟୋପାଏ ସିନ୍ଦୁର, କୁହ ଏତେ ଟଙ୍କା ଦେଲା ପରେ ବି ସେ କ'ଣ ରାଜି ହବନି? ମ୍ୟାଡ଼ାମ ଏତେ ଟଙ୍କା ପାଇଲେ କିଏ ବି ରାଜି ନ ହବ। ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ମୋର ଜଣେ ରିଲେଟିଭ୍ ଅଛନ୍ତି, ଆପଣ ଯଦି କହିବେ ତାହେଲେ ପ୍ରସ୍ତାବଟା ମୁଁ ଦିଅନ୍ତି। ଆରେ ବାବା କହିବି କ'ଣ, ଶୀଘ୍ର ଯାଇ ପୁଛ, ଆସନ୍ତା ପହିଲି ତିଥିରେ ଯେମିତି ହେଲେ ବାହାଘରଟାକୁ ସାରିଦେବା। ଆଉ ଶୁଣ, ମୋ ବେବି ବିଷୟରେ ତାକୁ ସବୁ କଥା ବୁଝେଇ କହିବ, କାରଣ ପଛରେ ଯେମିତି କିଛି ବି ଅସୁବିଧା ନ ହେବ। ନିଶ୍ଚୟ ମ୍ୟାଡ଼ାମ, ବେବିନାର କିଛି ବି ଅସୁବିଧା ହେବନି, ସେ ପିଲାଟା ଶାନ୍ତ ସରଳ ଭଦ୍ର। ମୁଁ ଚାହୁଁଛି, ମୁଁ ଏବେ ଆସୁଛି ମ୍ୟାଡ଼ାମ। ଶୁଣ, ଏଇ ନିଅ 20,000 ଟଙ୍କା ଅଛି। 20,000 ଟଙ୍କା? ଆରେ ବାବା ଏଇଟା ତ କିଛି ନୁହଁ, ଗୋଟେ ସାମାନ୍ୟ ଉପହାର, ମୋ ଝିଅର ବାହାଘରଟା ସରିଯାଉ ମୁଁ ତମକୁ 90,00,000 ଟଙ୍କା ଦେବି, ଆଉ ମୋ କମ୍ପାନୀରେ ମୁଁ ତମକୁ ମ୍ୟାନେଜର ଭାବେ ପୋଷ୍ଟିଂ ଦେବି। ମୋ ଭାଗ୍ୟ ମ୍ୟାଡ଼ାମ, ମୁଁ ଖାଲି ଠାକୁରଙ୍କୁ ଡାକୁଛି ସେ ଟଙ୍କାଟା କେବେ ରାଜି ହେଇଯାଉ। ଠିକ୍ ଅଛି, ଏଇଟା ଧର, ଆଉ କାଲିରେ ଯେମିତି ହେଲେ ସେ ଝିଅ ଘର ସେ ପୁଅ ଘରକୁ ଯାଅ, ଆଉ ସେ ପୁଅକୁ ଯେମିତି ହେଲେ ରାଜି କରାଅ, ହେଲା? ଏ ମାୟା ଉପରେ ଭରସା ରଖନ୍ତୁ ମ୍ୟାଡ଼ାମ,
କାମଟା ନିଶ୍ଚୟ ହେଇଯିବ। ହ୍ୟାଲୋ, ହଁ ଶୁଣ, ମୁଁ ଉର୍ବଶୀ ମଙ୍ଗରାଜ କହୁଛି। କଥାଟା ଯେମିତି ଲିକ୍ ଆଉଟ୍ ନ ହୁଏ, ଯଦି ହୁଏ ତାହେଲେ ଅମୃତ ବାହାରୁଥିବା ପାଟିରୁ ବିଷ ବାହାରିବା ପାଇଁ ବେଶୀ ସମୟ ଲାଗିବନି। ଏ କଥାଟା ଯେମିତି ଭୁଲି ନ ଯାଅ, ମନେ ରଖିଥିବ। ଓକେ, ରହିଲି। ଆରେ ବା, ବୟସର ଗୋଟେ ଏମିତି ଆକର୍ଷଣ ଅଛି ଯୋଉଟାକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ଯଥେଷ୍ଟ ଅଧିକା। ଆଉ ଯୋଉ ମନ ଏମିତି ଏକ ଗୋଟେ ନିଆଁ, ଯୋଉ ନିଆଁରେ ଏଇ ପଥହରା ପୁରୁଷମାନେ କେବଳ ପତଙ୍ଗ ପରି ଚଳି ଚଳି ଯାଆନ୍ତି। ଯେମିତି ଦେଖୁନ ନା, ଯେମିତି ଏଇ ବୋକା ଲୋକଟା ଯେତେ ମୁଁ ଭାବୁଛି ଆଉ ଲେଖିବିନି, ନିଜକୁ ମୁଁ ଦୁଃଖ ଦେଇ। ଏଠି ହସିବା ଲୋକ ତ ବହୁତ ଅଛନ୍ତି, ମୋତେ ବୁଝିବା ଲୋକଟି ନାହିଁ। ବୟସ ଝୁଲୁଥାଏ ବର ଓହଳ ପରି। ଟୋକାଟା ଲାଗୁଛି କାମ ନନାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଇଚିରି ବିଚିରି ଲାଗିଲା। ତୋର କ'ଣ କିଛି କାମ ଧନ୍ଦା ନାହିଁ, ଖାଲି ମୋରି ସାଙ୍ଗରେ ଆସି ଲାଗିଛୁ। ଦେ ମୋ ଡାଇରି ଦେ। ଜେଜେ, ମୁଁ ଏଥିରେ କବିତା ଲେଖିବି। କବିତାର ନାଁ କ'ଣ ହବ ଜାଣିଛ? ବୟସର ଆତ୍ମକାହାଣୀ। କହିଲା କ'ଣ ନା କବିତା ଲେଖିବ, ପାଠ ସାଠ କିଛି ନାହିଁ। କହିଲା କ'ଣ ନା କବିତା ଲେଖିବ, ଏଇଟା ବଡ଼ କବି ଆଉ। ଏଇ ଦେ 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 ମୋ ଡାଇରିଟା ଦେ, ମୁଁ ପଦଟା ଅଧା ଲେଖିଛି ପୁରା କରିଦିଏ। ଦେବିନି। ହଁ, ଦେବୁନି। ଆଚ୍ଛା ଠିକ୍ ଅଛି, ଆଜି ତୋ ବାପାକୁ କହିବି, ପିଠିରେ ଦି ମିଠା ହେଇଗଲେ ଆଉ ମୋ ସାଙ୍ଗେ ଲାଗୁନି। ଏ ସମାନ, ଠିକ ଅଛି, ଲାଗିଲା ତୁମକୁ ଯଦି କଷ୍ଟ ହଉଛି, ମୁଁ ଆଉ ତୁମ ସହିତ ଲାଗିବିନି, ବି କଥା ହେବିନି। ହେ ଶିବୁ, ଆରେ ତୁ ତ ଜେଜେ ଉପରେ ରାଗୁଛୁ। ଆରେ ତୁ ପ୍ରାମ ଆକାଶର ପୁନେଇ ଜନ, ତୁ ମୋ ପାଖରେ ଥିଲେ ମୋ ଛାତିରେ ହସର ଜୁଆର ଆସେ, ଆଉ ତୁ ମୋ ପାଖରେ ନଥିଲେ ମତେ ସବୁ ଖାଲି ଖାଲି ଲାଗେ। ନା, ମୁଁ ତୁମ ସହିତ ମୋଟେ କଥା ହେବିନି। ହେ ଶିବୁ, ହେ ଶିବୁ, ଆରେ ମୋ ସୁନା ନାତି, ତା ତୁ ମୋ ସହିତ କଥା ନହେଲେ ମୁଁ କ'ଣ ଖୁସିରେ ରହିପାରିବି? ହଉ ଛାଡ଼, ହଉ ଯଦି ମୁଁ କହୁଛୁ ତାହେଲେ ମୋର ଭୁଲ ହେଇଯାଇଛି। ଠିକ୍ ଅଛି, ମୁଁ ତୁମ ସହିତ କଥା ହେବି, ମୋର କିନ୍ତୁ ଗୋଟେ ଶର୍ତ୍ତ ମାନିବାକୁ ହବ। ହଁ, ତୋର ପୁଣି ସର୍ତ୍ତ? ଆଚ୍ଛା ହଉ, ଠିକ୍ ଅଛି, କହ ତୋ ସର୍ତ୍ତ ସବୁ କହ, ମୁଁ ତୋ ସର୍ତ୍ତ ରାଜି। ମୁଁ ଶୋଇଲା ପରେ ତା ବାକ୍ସରୁ ଗୋଟେ ଫଟୋ ବାହାର କରି ଦେଖ, ଓ ସେ ଫଟୋକୁ ଦେଖି ମନେ ମନେ କାନ୍ଦ, ସେ ଫଟୋଟି କାହାର? ନାଇଁରେ ଶିବୁ, ମୁଁ ତତେ ସେ କଥା କହିପାରିବିନି। ଯଦି ନ କହିବ ତୁମର ମୋର କଟି କଟି କଟି। ବାପରେ ବାପ, ଏତେ ରାଗ, ଇଏ ଟିକିଏ କଥାରେ ଏତେ ରାଗ। ହେ ଶିବୁ, ଶିବୁ, ଆରେ ଟିକେ, ଆରେ ହସିଦେ, ତୁ ସାରୁ କନେ ଶିବୁ, ଆରେ ହସିଦେ, ଆରେ ହସ ହସ ହସ।
ফুল ফুটি দিলে অগণা সুন্দর তু পর মর মুনে জন তোতে চাই চাই মোর বিপি সুদিন তু হীরা তু মোতি তু মাই কমর হসিবে হসিবে নাতি মোর হসিবে হসিব মর আমর হসিবে হসিবে নাতি মোর হসিলে হসিব ঘর আমর জন হসুথিলে আকাশ সুন্দর ফুল ফুটিলে অগণা সুন্দর मालिक खुशी है कि तुम एते टंका देले कामटा हेनी कामटा मु करबी आ जदी कामटा मु करि देली ना ताले भाग्य देबी हम ऊपर पर प्रसन्न हे छी जाओ माया मु प्रथम थोर पई देखु छी तमा खुशी रो आकाश रे हसर इंद्रधनटा बिछे हे कि पडु अरे बाबा से इंद्रधन रो सात रंग होचो तमे तमे चाहिले हम समस्तन को भाग्य परिवर्तन हे जीवो कोन कहलो माया मु चाहिले भाग्य परिवर्तन हे जीवो खाली भाग्य परिवर्तन होपनी सबु खुशी आम हाथ मुठा को चली आसब देख बापा बयस है सी एपर्तंत गोटे भल घर रही पार ना आमें से भंगा प्रेस को चजार चल आबू गोटे भल स्कूल पाठ पढ़ी पारे मुझे पर पाखे मुंड गुंजी तुम्हें कहती कि तुम्हें जब मो कथा राजी हो जात सी आमको घर गाड़ी बैंक बालान्स सबकि दे दिखते कह तुम्हें मो कथा राजी हम ना ठीक अच्छे माया
ମୁଁ ତୁମ କଥା ରାଜି। ଆଚ୍ଛା କହିଲ, ତତେ କ'ଣ କରିବାକୁ ପଡ଼ିବ? ମୁଁ କ'ଣ କହୁଥିଲି କି, ତୁମକୁ ତୁମକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ତମ ମୁଣ୍ଡ ଠିକ ଅଛି ତ? ଆରେ ବାବା, ମୁଣ୍ଡ କ'ଣ ଠିକ ନାହିଁ। ମୁଁ କ'ଣ କହୁଥିଲି କି, ଆମ ମାଲିକ ଅଛି ଗୋଟେ ମେଣ୍ଟାଲ ପେସେଣ୍ଟ, ତମେ ଯଦି ତାଙ୍କୁ ମ୍ୟାରେଜ୍ କରନ୍ତ ତାହେଲେ ସେ ତ ମୁଁ ଟ୍ୱିନ୍ ସିଟିରେ ଗୋଟେ ବଙ୍ଗଳା, ନେଟଫ୍ଲିକ୍ସ ଲାଖ ଟଙ୍କା, ଗୋଟେ କର୍ଫ୍ୟୁ ଗାଡ଼ି, ଏତେ ସବୁ ଦିଅନ୍ତେ, ବାସ୍ ଏତିକିରେ ଆମ ଘରର ଦାରିଦ୍ର୍ୟ ଘୁଞ୍ଚି ଯାଆନ୍ତା। ତମେ କ'ଣ ଟଙ୍କା ପାଇଁ ପାଗଳ ହେଇଗଲ ନା? ମୁଁ ହଉଛି ତମରି ସ୍ୱାମୀ, ପୁଣି ଆଉ କାହାକୁ ବିବାହ କରିବି? ଏ କଥା ତମେ କହିପାରୁଛ କେମିତି? କାହିଁ କହିପାରିବିନି, ନାଇଁ କାହିଁ କହିପାରିବିନି, ମୁଁ ଗୋଟେ ସ୍ତ୍ରୀ ହିସାବରେ ତମେ ମୋତେ କ'ଣ ଦେଇଛ? ଦାମୀ ଶାଢ଼ୀ, ଗହଣା, ଅର୍ଣ୍ଣମେଣ୍ଟ ମେସ୍ କ'ଣ ଦେଇଛ ମୋତେ? ବରଂ ମୋ ରୋଜଗାର ଟଙ୍କାରେ ତମେ ଚଳୁଛ। ଯେତେ ଯାହା ହେଲେ ବି ମୁଁ ହଉଛି ତମରି ସ୍ୱାମୀ। ଆରେ ସୁମନ, ତମେ କଥାଟା ଯେତେ ସିରିୟସ୍ ଭାବୁଛ, କଥାଟା ସେତେ ସିରିୟସ୍ ନୁହଁ। ଶୁଣ, ଆମ ମାଲିକ ଝିଅ ଗୋଟେ ମେଣ୍ଟାଲ ପେସେଣ୍ଟ, ତମ ହାତ ଟୋପା ସିନ୍ଦୁର ପିନ୍ଧିବ, ଆଉ ସେ ଘରେ ରହିବ। ହଁ, ତା ଦେଖାଶୁଣା ପାଇଁ ତା ବାପା ମା ଚାକର ଚାକରାଣୀ ଏ ଘରୁ ପଠେଇଦେବେ। ତା ଛଡ଼ା ବାପା ତ ସବୁଦିନ ଘରେ ରହୁଛନ୍ତି, କେତେବେଳେ କେମିତି ତାକୁ ଟିକେ ଗାଇଡ୍ କରିବେ। ବାସ୍ ଏଥର ସବୁ ପ୍ରୋବ୍ଲେମ୍ ସଲ୍ଭ। ହେଲେ ଏଇଟା କେମିତି ସମ୍ଭବ? ସବୁ ସମ୍ଭବ ସୁମନ, ସବୁ ସମ୍ଭବ। ମିଛି ମିଛିକା ସ୍ୱାମୀର ଅଭିନୟ କରି ଆମେ ଯଦି ଏତେ ଗୁଡ଼ାଏ ପ୍ରପର୍ଟି ପାଇବା, ତାହେଲେ ସେମିତିକା ସୁଯୋଗ କାହିଁ ଛାତ ଛଡ଼ା କରିବା? ତମେ ଖାଲି ମୋ କଥା ରାଜି ହୋଇଯା ନା, ତାପରେ ଦେଖିବ ଆମେ କେମିତି ଷ୍ଟାଟସ୍ ମେଣ୍ଟେନ୍ କରୁଛେ, ଦେଖିବ ତମେ। ବାପା, ଚଷମାଟା ଭାଙ୍ଗିଗଲା ତ, ତାହେଲେ ଭାଙ୍ଗି ଯାଉ। କଥା କ'ଣ କି, ମୁଁ କାଲି ଆଉ ଗୋଟେ ନୂଆ ଚଷମା ଆଣିଦେବି। ହଁ ବାପା, ଦରକାର ହେଲେ ଘରେ ଗୋଟେ ଚଷମାର ଫ୍ୟାକ୍ଟ୍ରି ବସିବ, ପ୍ରତିଦିନ ଗୋଟିଏ ନିକା ଚଷମା ଭାଙ୍ଗିଲେ ବି କିଛି ଫରକ ପଡ଼ିବ। ଆରେ ତମେ ଦିଟା କ'ଣ କହୁଛ ମୁଁ କିଛି ବୁଝିନି। ଆରେ ବୋହୁ, ଆରେ ତୁ ଏତେ ଦାମୀ ପଞ୍ଜାବୀ, ଏ ନୂଆ ଚଷମା, ଆରେ ତୁ ଏତେ ଟଙ୍କା ଆଣିଲୁ କେଉଁଠୁ? ବାପା, କଥା କ'ଣ କି, ମୁଁ ଦ୍ୱିତୀୟ ବିବାହ କରିବି। ହଁ ବାପା, ତମ ପୁଅ ଦ୍ୱିତୀୟ ବିବାହ କରିବ। ଆରେ କ'ଣ କହିଲୁ ତୁ, କ'ଣ କହିଲୁ ତୁ, ଦ୍ୱିତୀୟ ବିବାହ କରିବୁ? ଆରେ କହ ମୁଁ କ'ଣ କହୁଥିଲି ବାପା, ଆମ ମାଲିକଙ୍କ ଝିଅ ଗୋଟେ ମେଣ୍ଟାଲ ପେସେଣ୍ଟ, ତାକୁ ତମ ପୁଅ ବିବାହ କରିବ। ଆରେ ବୋହୁ, ତୁ କ'ଣ କହୁଛୁ ଆଗେ ଠିକ କରି କହ, ମୋ ମୁଣ୍ଡ କିଛି କାମ କରୁନି। କ'ଣ ତୁ କହୁଛୁ, କ'ଣ କହୁଛୁ କହ। ଆରେ ଏଇଟା ତୋ ପାଇଁ ଗୋଟେ ସୁଯୋଗ ନୁହଁ, ଏଇଟା ତୋ ପାଇଁ ଗୋଟେ ଦୁର୍ଯୋଗ। ଆରେ ବୋହୁ, ଆରେ ନାରୀ ଜୀବନର ସାର୍ଥକତା ହେଉଛି ତା ମଥାରେ ଟୋପାଏ ସିନ୍ଦୁର, ଆରେ ସେ ସିନ୍ଦୁର ଟୋପାଏ ପାଇଁ ସେ କେତେ ଦିଅ ଦେବତା ପୂଜା କରେ, କେତେ ବ୍ରତ ଉପବାସ କରେ। ଆଉ ତୁ ନାରୀଟିଏ ହେଇ ତୋ ମଥାର ସିନ୍ଦୁରକୁ ଦୁଇ ଭାଗ କରି କଥା ଚିନ୍ତା କରିପାରୁଛୁ? ମୁଁ କିଛି ଚିନ୍ତା କରୁନି, ତମ ପୁଅ ଖାଲି ମିଛି ମିଛିକା ସ୍ୱାମୀର ଅଭିନୟ କରିବେ, ସେଟା ମୋତେ କିଛି କୁହନି, ତମ ପୁଅକୁ କୁହ, ଯାହା କହିବା କଥା ସିଏ କହିବେ। ଓହୋ, ହଁ ବାପା। ଆରେ ବେଦି ବ୍ରାହ୍ମଣ ହାତ ଗଣ୍ଠି ହୋମନିଆକୁ ସାକ୍ଷୀ କରୁଥିବା ବାହାଘରଟା କେବେ ଲୋକ ଦେଖାଲାଣି ରେ ମା? ଆରେ ଟଙ୍କାର ମରିଚିକା ପଛରେ ଗୋଡ଼ାଇଲେ ଶୋଷ ମରେ ନା, ବରଂ ଶୋଷରେ ଛଡ଼ିବାକୁ ପଡ଼େ। ବାପା, ଆରେ ତୋର ଯଦି ଟଙ୍କା ଦରକାର ଆଦ କହ, ଆରେ ଆମ ବାପ ପୁଅ ଦିଟା କୁଲ୍ଲେଗିରି କରିବୁ, ମାଟି ବହି ଟଙ୍କା ଆଣିବୁ, ହେଲେ ମୋ ସୁମନ କେବେ ଦ୍ୱିତୀୟ ବିବାହ କରିବ ନାହିଁ, କେବେ ନୁହେଁ। ମୁଁ ତମ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ। କୁହ ସୁମନ, ତମେ ମୋ କଥାରେ ରାଜି ହବ ନା? ହେ ବୋହୁ, ଆରେ ବୋହୁ, ଏ ଟିକେ ଦିଆ କଥାରେ କାହିଁ କେମିତି କହୁଛୁ କହିଲୁ? ଆରେ ଆଜି ବୁଢ଼ା ଶ୍ୱଶୁରଟା ଆଜି ଯାଇ ତୋର ସବୁ କଥା ମାନି ଆସିଛି, ହେଲେ ଆଜି ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏମିତି ଭୁଲ ନିଷ୍ପତ୍ତିରୁ ଓହରିଆ ଓହରିଆ। ନାଇଁ ବାପା, ମୋ ସ୍ତ୍ରୀର ଖୁସି ପାଇଁ ମୁଁ ଦ୍ୱିତୀୟ ବିବାହ କରିବି। ଆଇ ସମାନ, ଏ ଶେଖର ହରିଚନ୍ଦନ ବଞ୍ଚିଥିବା ଯାଏ ଏ ଅଗଣାରେ ତୋ ପାଇଁ ଆଉ ବେଦୀ ବନ୍ଧା ହେଇପାରିବ, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଏ ଅଗଣାରେ ମୁଁ ଆଉ ଥରେ ବେଦୀ ବାନ୍ଧିବି। ସୁମନ ବେଦୀରେ ବସିବା ଆଗରୁ ମୁଁ କକାଇର ଶୋଇଦେବି, କିନ୍ତୁ ଏମିତି ଗୋଟେ ଅଯୋଗ୍ୟ ସ୍ୱାମୀକୁ ମୁଁ ଦିବସ ଦେବି। ଓହୋ,
कहलु तो तू ना सोमान को छाड़ पत्र दब अरे अरे एमती छोटिया छोटिया कथा रे तू एत बड़ निष्पत्ति नौ छु स्वामी कौन गोटाए घर ताक तू भगाली साजे दे भाग करदबु स्वामी संसार कौन गोटा बाली घर मन को न पाइले तू भांगी दबु स्वामी कौन गोटा खेलना तू ताक जहाँ को नहीं दबु खेल स्वामी परा इह काल पर कालर देवता अरे जो देवतार पाद स्पर्श रे पाषाणी अहल्या परि नारी सापमुक्त हो जाए सेपरी देवता को तू पादे आड़िया को बसीचु तुम से कथा को मुझे किसी भी शुणी कह सुमन तुम्हें मो कथा मानी द्वितीय बहुत कर ना तुम बापा कथा को सम्मान दे तुम्हें मत डिवोर्स कर सुमन तुम्हें मो कथा मानी द्वितीय बहुत कर ना तुम बापा कथा मानी मत छाड़पत्र दब कह सुमन मो कथा मानी तुम द्वितीय बहुत कर ना तुम बापा कथा सम्मान दे तुम्हें मत छाड़पत्र दब कह सुमन कह मो कथा मानव ना तुम बापा कथा मानव कहतु बापा क्या संकल्प रो मो कुंड अग्नि परीक्षा देवी ए घर मालिकाणी कथार ना मो जन्मदाता बापा कथार कहतु बापा कहतु हे सुमान अरे सकाल बेला छाईटा पश्चिम दिग को पड़े ऊपर बेला छाईटा पूर्व दिग को पड़े सूर्य सिना गछर छाईटा को बदल पारे हेले गछर जगह टा कौन बदल पारे आज जो निजे गछटा जगह बदल दौटी मु कह तो स्त्री जो निजे ता मथार सिंदूर को दी फाक करिया कथा कहि से मु दोष देवी कहा को बर भल हम तो स्त्री कथा रे तू द्वितीय विवाह कर ये बुढ़ा शशुर गोटे कथा मन रख हाथ संख्या शुंडिके दर्पण अभिमान कले सारा जीवन केवल कांदा को पड़ हाँ कांदा को पड़ी तुम्हें कौन भाव बेसी किसी भावुनि केवल मुझे ये भावुची मु शिव बयस सात वर्ष रे मो मार दशकर्म कर भाग्य जी मो शिव जीवन ना ओह तुम से अबांतर कथा बंद कल बंद कर से सब मुझे कि आसरा तिथि बाघर कम सारी दबा हाँ मंदिर को बापा को नबनी कहीं सी जमी लोक ना जब कौ कौ सब कथा कहीदे कथा सरला बाबा देख तुम कौन भाव तुम कौन भाव तुम्हें द्वितीय बहुत कले मो सौतुणी कष्ट सही नपरि मुझ आत्महत्या करदेवि से कथा तक मुंडर हटे दि है मुझे मैडम को यह सब कथ जनईदेवि सी जो तुमको देखा कर आसबे तेल तुम बापा शिव को प्रेस को पठेदेव आदि मो विषय कई पचारती तुम कह हाँ दूर संपर्क कई जन भाज है कहीदेव मुझे आसा से कथा सब भूली जीव कि चिंता कर पिला मानू को बाघर कले खुशी रे फाटी पड़ती हेले निज स्त्री ता स्वामी को द्वितीय विवाह करे खुशी रे फाटी पड़ियाटा मु आज प्रथम थरो पाई देखुची हेले ए कथा मु कहा को कहिबी गोटे असहाय बाप को ना गोटाई टंका लोभी स्त्री को कहा को कहिबी सांग साथी बंधु बांधव कहा को कहिबी केमिति कहिबी
जन्म आसन पसंद कार्तिक से जन्म बिली माँ को